ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦା ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ କୌଣସି ମହିଳାକୁ ନିଜ ଆଡ଼କୁ ଆକର୍ଷିତ କରିବାର ପାଞ୍ଚଟି ଚମତ୍କାର ଉପାୟ ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ମହିଳାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର ପାଞ୍ଚଟି ଚମତ୍କାର ଉପାୟ ବିଷୟରେ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ପ୍ରତ୍ୟେକ ପୁରୁଷ ମୁଣ୍ଡରେ ଏହି ଚିନ୍ତା ଚାଲିଥାଏ ଯେ ସେ କେମିତି କୌଣସି ମହିଳାକୁ ନିଜ ଆଡ଼କୁ ଆକର୍ଷିତ କରିବ। ଏମିତି ଲୋକ ଜାଣିବାକୁ ଚେଷ୍ଟା କରୁଥିବେ ଯେ ଏମିତି କ'ଣ ଉପାୟ ଅଛି ଯାହାଦ୍ୱାରା କୌଣସି ମହିଳାକୁ ନିଜ ଆଡ଼କୁ ଆକର୍ଷିତ କରିହେବ। ଆଜି ମୁଁ ଆପଣଙ୍କୁ କହିବି କେମିତି କୌଣସି ମହିଳାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିହେବ, ତା'ର ଚମତ୍କାରୀ ଉପାୟ ଯାହାକୁ ଆପଣାଇ ଆପଣ କୌଣସି ମହିଳାକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଯଦି ଆପଣ ନିଜ ପ୍ରେମିକାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି ତାହେଲେ ଏହି ପାଞ୍ଚଟି ଚମତ୍କାରୀ ଉପାୟକୁ ଆପଣାନ୍ତୁ। ପ୍ରଥମତଃ, କୌଣସି ମହିଳାକୁ ଆକର୍ଷିତ କରିବା ପାଇଁ ଅଧିକ ଭାବିବା ଦରକାର ନାହିଁ। ଯାହା ଆପଣଙ୍କ ମନ ଭିତରେ ଅଛି ତାହା ଆପଣ ସିଧା ତାଙ୍କୁ କୁହନ୍ତୁ। ମହିଳାମାନେ ସେହି ବ୍ୟକ୍ତିମାନଙ୍କ ଆଡ଼କୁ ବେଶୀ ଆକର୍ଷିତ ହୁଅନ୍ତି ଯେ ହୃଦୟରୁ ସଚ୍ଚୋଟ ଓ ଭରସାଯୋଗ୍ୟ ହୋଇଥାନ୍ତି। ଯଦି ଆପଣ ଖରାପ ଚିନ୍ତାଧାରା ରଖୁଥାନ୍ତି ତାହେଲେ ମହିଳାମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇନଥାନ୍ତି। ମହିଳାଙ୍କୁ ଆକର୍ଷିତ କରିବା ପାଇଁ ତାଙ୍କ ବିଷୟରେ ଖରାପ ଚିନ୍ତା ବନ୍ଦ କରନ୍ତୁ। ଯଦି ଆପଣଙ୍କ ପ୍ରେମିକା କିଛି କହିବାକୁ ଚାହୁଁଥାଏ ତେବେ ଆପଣ ସେହି କଥାକୁ ନିହାତି ବୁଝନ୍ତୁ, ଯାହାଫଳରେ ଆପଣଙ୍କ ପ୍ରେମିକା ଆପଣଙ୍କ ଆଡ଼କୁ ଅଧିକ ଆକର୍ଷିତ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ କୌଣସି ମହିଳାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର ପାଞ୍ଚଟି ଚମତ୍କାର ଉପାୟ ବିଷୟରେ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।